ମିଡ଼ିଆ ପ୍ରେମୀ ବଣୁ ଭାଇ, ଏଇ ବାକ୍ୟଟି ଏକ ସତ୍ୟ ବାକ୍ୟ ନା ଗୋଟେ ରହସ୍ୟମୟ ବାକ୍ୟ? ୟାକୁ ବ୍ୟାଖ୍ୟା କରିବାର ଗୋଟେ ଆବଶ୍ୟକତା ଏବେ ପଡ଼ିଛି। ପ୍ରକୃତରେ 2017 18 ମସିହା ପୂର୍ବରୁ ଯେଉଁ ଦେଖିବେ, ଗଣମାଧ୍ୟମରେ ବଣୁ ଭାଇ ଥିଲେ କି? ଆନୁଷ୍ଠାନିକ କାର୍ଯ୍ୟକ୍ରମ କୁହନ୍ତୁ, କ୍ରିକେଟ ପ୍ରୋଗ୍ରାମ କୁହନ୍ତୁ, କ୍ରିକେଟ ମ୍ୟାଚ୍ କୁହନ୍ତୁ, ଏଥିରେ ଥିଲେ କି? ବୋଧେ ପ୍ରାୟତଃ ସେତେ ପରିମାଣରେ ନଥିଲେ। କିନ୍ତୁ ହଠାତ୍ 2017 18 ପରେ ପରେ ମିଡ଼ିଆରେ ଛାଇଗଲେ ବଣୁ ଭାଇ। ଏବଂ ଏଇ ଯେଉଁ ମିଡ଼ିଆରେ ଛାଇଗଲେ, ଏଥିପାଇଁ ବଣୁ ଭାଇ ମିଡ଼ିଆକୁ ନିମନ୍ତ୍ରଣ କରିଥିଲେ, ନିଜ ପାଖକୁ ଡାକିଥିଲେ ଏବଂ ତାଙ୍କର ଯେଉଁ ମିଡ଼ିଆ ପ୍ରେମ ତାକୁ ସେ ଦେଖେଇବାକୁ ଚେଷ୍ଟା କରିଥିଲେ। ଆଉ ତାଙ୍କ ପ୍ରେମରେ ପାଗଳ ହେଇଥିଲେ ଅନେକ ଗଣମାଧ୍ୟମର ଲୋକ, ସୋସିଆଲ ମିଡ଼ିଆ କୁହନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ କୁହନ୍ତୁ। ଧୀରେ ଧୀରେ ବଣୁ ଭାଇଙ୍କ ନାଁ ଏତେ ପ୍ରଚାର ହେଲା ଯେ, ଏବଂ ସେ ଟିକେଟ୍ ଆସିଯାଇଥିଲେ 2019 ପାଇଁ, ଉପରେ ତାଙ୍କର ହୋଲ୍ଡ ଥିଲା, ବହୁତ ଭଲ ବିଜନେସମ୍ୟାନ୍। ତେଣୁ ଇଏ ଗଣମାଧ୍ୟମ, ସୋସିଆଲ ମିଡ଼ିଆ କୁହନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ କୁହନ୍ତୁ, 2019ରେ ବଣୁ ଭାଇଙ୍କ ଟିକେଟ୍ ପାଇଁ ଏକ ବଡ଼ ଏଲିମେଣ୍ଟ ଥିଲା ଆଉ ତାହା କାମ ବି କଲା। କଥା ହେଉଛି କ'ଣ, ପ୍ରକୃତରେ ବଣୁ ଭାଇ ମିଡ଼ିଆକୁ, ଗଣମାଧ୍ୟମକୁ, ସୋସିଆଲ ମିଡ଼ିଆ କୁହନ୍ତୁ, ମେନ୍ ଷ୍ଟ୍ରିମ୍ ଭଲ ପାଆନ୍ତି? କେତେ ଭଲ ପାଆନ୍ତି? ଲୋକ କହିବେ ହଁ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି ଲୋକ କହିବେ ନା, 2019ରେ ଜିତିବା ପରେ, ବହୁ ଭୋଟରେ ଜିତିବା ପରେ 2024 ପର୍ଯ୍ୟନ୍ତ ଭଦ୍ରକରେ ଗୋଟେ ମିଡ଼ିଆ ଗୋଷ୍ଠୀ ତିଆରି ହେଲା, ଯାହାର ନାମକରଣ ହେଇଗଲା ଅଜାଣତରେ, ସମସ୍ତଙ୍କ ଅଜାଣତରେ ଲୋକ ନାମକରଣ କରିଦେଲେ ବଣୁ ମିଡ଼ିଆ। କିନ୍ତୁ ପ୍ରକୃତରେ କ'ଣ ବଣୁ ଭାଇ ଏ ମିଡ଼ିଆକୁ ନିଜ ପାଖରେ ପୋଷିବାକୁ ଚାହୁଁଥିଲେ କି? ନା, ବଣୁ ଭାଇ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଜଣେ ଅତ୍ୟନ୍ତ ଉନ୍ନତ ରାଜନୈତିକ ବ୍ୟକ୍ତି ବିଶେଷ ବୋଲି କହିପାରିବା, ଚତୁର ରାଜନୈତିକ ବୋଲି କହିପାରିବା, ଯେହେତୁ ସେ ଜଣେ ସଫଳ ବ୍ୟବସାୟୀ। 2019ରେ ଜିତିବା ପରେ ବି ତାଙ୍କ ସାମ୍ନାରେ କଣ୍ଟା ଥିଲେ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ବା ବୁଲୁ ପଟ୍ଟନାୟକ, କାରଣ ସିଏ ବିଜେଡି ଟିକେଟ୍ ପାଇଁ ଦାବିଦାର ଥିଲେ। ତାଙ୍କ ଟିକେଟ୍କୁ ଛଡ଼େଇ ଆଣିଥିଲେ ବଣୁ ଭାଇ ଏବଂ ସେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଟିକେଟ୍ ପାଇଁ ଦାବିଦାର ହେବେ। ଯେତେବେଳେ ଏକଥା ତାଙ୍କୁ ଅନୁଭବ ହେଲା, ତେଣୁ ପରବର୍ତ୍ତୀ 5 ବର୍ଷ ପାଇଁ ଗଣମାଧ୍ୟମ ତାଙ୍କ ପାଖରେ ରହିବା ଦରକାର, ତାଙ୍କର ପ୍ରଚାର ପ୍ରସାର କରିବା ଦରକାର ଏବଂ ତାଙ୍କର ପ୍ରଚାର ପ୍ରସାର କରିବା ସହିତ ଅସିତ ପଟ୍ଟନାୟକର ଭୁଲ ଭଟକରାକୁ ସାମ୍ନାକୁ ଆଣିବା ଦରକାର, ତାଙ୍କୁ ବଦନାମ କରିବା ଦରକାର, ଏ କଥା ନିଶ୍ଚିତ। ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ସେଥିରେ ଅସିତ ପଟ୍ଟନାୟକ ତାଙ୍କ ଦବଦବା ଦେଖାଇଲେ, ସ୍ୱାଧୀନ ପ୍ରାର୍ଥୀ ଦେଲେ ଏବଂ ବିଜୟ ବି ଲାଭ କଲେ। ସେତେବେଳେ ବିଜୁ ଜନତା ଦଳର ପାୱାର କର୍ଡ ଭିତରେ ଚର୍ଚ୍ଚା ହେଇଥିଲା ଯେ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳ ବାଛିଛି ସେ ହାରିବ, ତାପରେ ବି କାହିଁକି ଏଭଳି ଡିସିସନ୍ ନିଆଗଲା? ଇଏ ଗୋଟେ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଗଲା। କିନ୍ତୁ ଏ ପ୍ରଶ୍ନ ହିଁ ବଣୁ ଭାଇଙ୍କ ପାଇଁ ଆଗାମୀ ଦିନରେ କାଳ ତିଆରି ହେଲା, କାରଣ ଅସିତ ପଟ୍ଟନାୟକ ପ୍ରାର୍ଥୀ ଜିତିଲେ। ତେଣୁ ଆହୁରି ଅଡ଼ୁଆ ବଢ଼ିଗଲା ବଣୁ ଭାଇଙ୍କ। ତେଣୁ ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମ ଏ ଦୁଇଟା ବହୁତ ଆବଶ୍ୟକତା ପଡ଼ିଗଲା ଏବଂ ତାକୁ ଇଏ ଭରପୁର ବ୍ୟବହାର କଲେ। ଫଳରେ ବିଭିନ୍ନ ସମୟରେ ଯେଉଁ ଭୁଲ ବଟକରା ହେଲା ଅସିତ ପଟ୍ଟନାୟକ, ତାହା ଖୁବ୍ ପ୍ରଚାରିତ ହେଲା, ଓଡ଼ିଶା ରାଜନୀତିରେ ଚର୍ଚ୍ଚା ହେଲା, ପାୱାର କଟ୍, ବିଜେଡି ପାୱାର କଟ୍ରେ ଚର୍ଚ୍ଚା ହେଲା। ଆଉ ବଣୁ ଭାଇଙ୍କର ଗୋଟେ ପ୍ରମୁଖ ମିଡ଼ିଆ, ଯେଉଁ ମେନ୍ ଷ୍ଟ୍ରିମ୍ କୁହନ୍ତୁ, ସୋସିଆଲ ପ୍ରମୁଖ ମିଡ଼ିଆ ଯେହେତୁ ତାଙ୍କ ହାତ ରହିଲେ, ପୁରା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ପୁରା ଜିଲ୍ଲାରେ ତାଙ୍କ କଥା ହିଁ ଚାରିଆଡ଼େ ପ୍ରଚାରିତ ହେଲା ଏବଂ ଲୋକ ଭିତରେ ଯାହା କହିଲେ ସେ କଥାଟା ବିଜେଡି ପାୱାର କରିକି ରାଜଧାନୀରେ ପହଞ୍ଚିଲାନି, ଯେଉଁ କଥାଟା ମିଡ଼ିଆରେ ବାଜିଲା ସେଇ କଥାଟା ରାଜଧାନୀରେ ପହଞ୍ଚିଲା। ଯଦିଓ ଇଣ୍ଟରନାଲ ଟିମ୍ ବହୁତ ଗୁଡ଼ାଏ କିଛି ତଥ୍ୟ ସର୍ଭେ କରିଥିଲେ ତାଙ୍କ ବାବଦରେ। ତେଣୁ 2024 ପର୍ଯ୍ୟନ୍ତ ଗଣମାଧ୍ୟମ ଅତ୍ୟନ୍ତ ଆବଶ୍ୟକତା ଥିଲା ବଣୁ ପାଇଁ, ବଣୁଆଇ ପାଇଁ। କିନ୍ତୁ ଯେତେବେଳେ 2024ରେ ତାଙ୍କର ଟିକେଟ୍ ଫାଇନାଲ ହେଇଗଲା, ଆପଣ ଲକ୍ଷ୍ୟ କରିଥିବେ ଗଣମାଧ୍ୟମ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ଏ ଭଲ ପାଇବା କେହି ଆଉ ଦେଖିନଥିବେ। ଯେହେତୁ ବିଗତ 5 ବର୍ଷ ଧରି ବଣୁ ଭାଇ, ବଣୁ ମିଡ଼ିଆ ନାମରେ ପରିଚିତ କିଛି ବ୍ୟକ୍ତି ବିଶେଷ, କିଛି ସଂସ୍ଥା ତାଙ୍କ ସହିତ ଯୋଡ଼ି ହେଇଯାଇଥିଲେ, ତେଣୁ ସେମାନେ ଛାଡ଼ି ପାରିଲେ ନାହିଁ, ପଛେ ପଛେ ଗୁଡ଼େଇ ଗୁଡ଼େଇ ତାଙ୍କ ସହିତ ରହିଲେ। ଏବଂ ସମାଜରେ ଯେଉଁ ଭଦ୍ରକ ସମାଜରେ ଯେଉଁ ତାଙ୍କର ଚିତ୍ର ଯାହା ଥିଲା ବଣୁ ମିଡ଼ିଆ ବୋଲି, ସେ ଚିତ୍ର ଯଦି ହଠାତ୍ ପରିବର୍ତ୍ତନ ହେବ ତାହେଲେ ସେମାନେ ସୋସାଇଟିରେ ଅପମାନିତ ହେବେ, ସେଥିପାଇଁ ସେମାନେ ଲାଗିକି ରହିଲେ। କିନ୍ତୁ ବଣୁ ଭାଇଙ୍କର ମିଡ଼ିଆ ପ୍ରେମ ପ୍ରକୃତ ନଥିଲା, କାରଣ ସେ ଜଣେ ଚତୁର ରାଜନୈତିକ, ଜାଣିଛନ୍ତି ଯେ ମିଡ଼ିଆ ଗୋଟେ କେବଳ ସେନ୍ସେସନ୍ ତିଆରି କରିବ, ନିର୍ବାଚନ ଜିତେଇ ପାରିବ ନାହିଁ। ନିର୍ବାଚନ ଜିତିବା ପାଇଁ ଟଙ୍କା ଦରକାର, କିଣାବିକା ଦରକାର, ଡିପ୍ଲୋମେସି ଦରକାର, ଆଉ ତାହା ତାଙ୍କ ପାଖରେ ସଫିସିଏଣ୍ଟ ଅଛି। ଏଇ ଯେଉଁ ମିଡ଼ିଆଟି କେବଳ ତାଙ୍କର ଟିକେଟ୍ ପାଇଁ ଆବଶ୍ୟକ ଥିଲା, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରଚାର ତାକୁ ପ୍ରଶମିତ କରିବା ପାଇଁ, ଆଉ ବହୁ ମାତ୍ରାରେ ସଫଳ ହେଲେ। ଯେହେତୁ ମେଣ୍ଟ ଆଲୋଚନା ବିଫଳ ହେଲା, ମେଣ୍ଟ ବିଫଳ ହେଲା ବୋଲି ତାଙ୍କ ଟିକେଟ୍ ସଫା ନହେଲେ ଧାମନଗରର ଅଶୋକ ନାୟକ ପୁରା ଆଗ ଧାଡ଼ିରେ ଥିଲେ ଭଣ୍ଡାରୀ ପୋଖରୀରୁ ଟିକେଟ୍ ନେବା ପାଇଁ। ଆପଣ ଜାଣିଥିବେ ଭଦ୍ରକରେ ଆଉ ଜଣେ ରାଜନେତା ଅଛନ୍ତି, ପୁରୁଖା ରାଜନେତା, ତାଙ୍କ ପୁଅ କୁହନ୍ତି ମିଡ଼ିଆ ଯଦି ନେତାଙ୍କୁ ଜିତାଉଥାନ୍ତା ତାହେଲେ ନେତାମାନେ ମିଡ଼ିଆ ଗୋଡ଼ ତଳେ ପଡ଼ି ପଡ଼ି ତାଙ୍କ ଦିନ ଯାଆନ୍ତା। ଆଉ ଜଣେ ଯିଏ ବି ଜିତିଛନ୍ତି ଭଦ୍ରକରେ, ଭଦ୍ରକ ଜିଲ୍ଲାର ଆଉ ଜଣେ ବି ବିଧାୟକ ଅଛନ୍ତି, ଯିଏ କହିଥିଲେ ଭଲ ଭଲ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆର କିଛି କର୍ମ କାର୍ଯ୍ୟକର୍ତ୍ତାଙ୍କୁ କହିଥିଲେ ମୁଁ କିଛି ଜମି ବିକିବି ଆଉ ସେ ପଇସା ଆସିଲେ ମୁଁ ତୁମକୁ ପୋଷିବି। କୋଉଠି ନା କୋଉଠି ପ୍ରତ୍ୟେକ ନେତା ଯାଏ କହିବେ ଗଣମାଧ୍ୟମ ପ୍ରତି ଗୋଟେ ଅତ୍ୟନ୍ତ ଖରାପ ନଜର ରହିଛି ଭଦ୍ରକରେ। ଏତେ ସବୁ ପରେ ବି କାହିଁକି ଭଲ ପାଉଥିଲେ ବଣୁ ଭାଇ, ଏକଥା ଆପଣ ବୁଝିପାରୁଥିବେ। ଗଣମାଧ୍ୟମ କେବଳ ଟିକେଟ୍ ପାଇଁ 2019ରେ କେବଳ ଟିକେଟ୍ ପାଇଁ, ଯଦି ଅସିତ ପଟ୍ଟନାୟକ କଂଗ୍ରେସ ପଳେଇଥାନ୍ତେ କିମ୍ବା ଆଉ କୁଆଡ଼େ ପଳେଇଥାନ୍ତେ, କେବେ ବି 19ରୁ 24 ଗଣମାଧ୍ୟମ ପୋଷା ହେଇନଥାନ୍ତେ କି ବଣୁ ଭାଇ ମିଡ଼ିଆ ନାମରେ ନାମିତ ହେଇନଥାନ୍ତେ। ଇଏ ହେଉଛି ସତ୍ୟ। ତେଣୁ ବଣୁଙ୍କ ମିଡ଼ିଆ ପ୍ରେମ ଏକ ସତ୍ୟ ବାକ୍ୟ ନା ଏକ ରହସ୍ୟମୟ ବାକ୍ୟ, ତା ଆପଣମାନେ ମୋତେ ଜଣାଇବେ।